ଭାଇ ହେଦିନ ସନ୍ଧ୍ୟା ଆସିଲାଣି ବର୍ଷା ଟିକେ ଟିକେ ପଡ଼ୁଥାଏ। ସେତେବେଳେ ଆମ ସୁଜିତ ମୋର ପୁତୁରା ସେ କହିଲା ଯେ କକା ମାଛ ଖାଇବାରେ ଯେତିକି ମଜା ନଥାଏ ମାଛ ମାରିବାରେ ସେତିକି ମଜା ଥାଏ, ଚାଲ ଯିବା କକା ମାଛ ମାରି। ମୁଁ କହିଲି ଠିକ୍ ଅଛି ଚାଲ। ସେ ବି ମାଛ ନେଇଲି କି ମୁଁ ବି ମାଛ ନେଲି। ଆଉ ଦୁଇଟା ପିଲା ଯାଇଥିଲେ ଆମ ସହିତ, ସେମାନେ 3 ଜଣ ନେଲେ। ସେ 3 ଜଣ ଆଉ ଯାଇଥିଲେ ମୋ ସହିତ। ଦେଖନ୍ତୁ ଭାଇ କେତେ ସୁନ୍ଦର ହେଇଛି ପରିବେଶଟା। ପରିବେଶ ସମୟରେ କେତେ ସୁନ୍ଦର ସମୟରେ ଆମର ମାଛ ମରା ଷ୍ଟାର୍ଟ। ଦେଖନ୍ତୁ ଆଉ ମଝିରେ ଖାଲି ପୁତୁରା ମୋର ଯେଉଁ ଆର୍ମିରେ ଅଛନ୍ତି ସୁଜିତ, ସେ ଖାଲି ବିଜନେସ୍ ଆଇଡ଼ିଆ ଦେଉଥାଏ, କକା ବିଜନେସ୍ ଆଇଡ଼ିଆ ଗୋଟେ ଦେବି। ଭାଇରେ ପ୍ରବଳ ମାଛ, ସେଥିପାଇଁ ଆମର ଚିକୁ ବାବୁ ପୁରା ଠେଙ୍ଗା ଧରିକି ଯାଉଛନ୍ତି। ଚିକୁ ବାବୁ ହଁ